ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ମୋ କିଚେନ୍ ସାମାନ ଇଆଡ଼େ ସିଆଡ଼େ ପଡ଼ିଛି। କାହିଁକି ପଡ଼ିଛି, ସେଇଟା କହିବି। ଟିକେ ବାଲକୋନି ଆସିଲି, ଦେଖିଲି ପାଗଟା ବହୁତ ବଢ଼ିଆ ହେଇଛି, ସୁଲସୁଲିଆ ପବନ ବହୁଛି। ଦେଖନ୍ତୁ, ଏ ଗାଡ଼ିଟା ହେଉଛି ଆମର ଲାଇନ୍ରେ କ'ଣ କରୁଛି, ସେଇଟା ବି କହିବି। ଆକ୍ଚୁଆଲି ଏ ଗାଡ଼ିଟା ମୋ ପାଇଁ ଆସିଛି, ମୋ ସାମାନ ନେବା ପାଇଁ ଆସିଛି। ମୁଁ ଆପଣଙ୍କୁ କହିଥିଲି ଗୋଟେ ବ୍ଲଗ୍ରେ କି ମୁଁ ଏବେ ସିଫ୍ଟ କରିଯିବି ହେଉଛି ବାଙ୍ଗଲୋରରୁ। ତ ମୁଁ ବାଙ୍ଗଲୋରରୁ ମୁଭ୍ କରିଯାଉଛି, ତ ମୁଁ ସେଥିପାଇଁ ମୋ ଘର ଛାଡ଼ିବି। ତ ମୁଁ ନୋ ବ୍ରୋକର୍ ପ୍ୟାକର୍ସ ଆଣ୍ଡ ମୁଭର୍ ବାଲାଙ୍କୁ ଡାକିଥିଲି। ତ ଭାଇ ଆସିକି ମୋ ସାମାନ ବହୁତ ଭଲରେ ସବୁ ପ୍ୟାକ୍ କରିକି ନେଇକି ଗଲେ। ତ ମୁଁ ହେଉଛି ହାଇଦ୍ରାବାଦ ମୁଭ୍ କରୁଛି। ତ ଭାଇ ଆସିକି ସବୁ ସାମାନ ମୁଭ୍ କରିକି ନେଇଗଲେ। ତାପରେ ମୁଁ ଲଞ୍ଚ ତ ବନେଇ ପାରିବିନି, ବାହାରେ ଲଞ୍ଚ କଲି, ଆସିକି ଶୋଇଗଲି। ତାପରେ ଝାଲମୁଢ଼ି ଉଠିକି ବନେଇକି ଟିକେ ଖାଇଦେଲି, ମୋ ପାଖରେ ଥିଲା ମୁଢ଼ି। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯେତେବେଳେ ହେଇଗଲା, ତ କ'ଣ କରିବି, ଖାଲି ଖାଲି ଘରେ ବହୁତ ବୋର୍ ଲାଗୁଥିଲା। ପାଖରେ ସାଇବାବାଙ୍କର ମନ୍ଦିର ଅଛି ମୋର। ତ ସାଇବାବାଙ୍କ ମନ୍ଦିର ମୁଁ ଯେତେବେଳେ ମୋତେ ଟିକେ ଭଲ ନ ଲାଗେ, ଇଚ୍ଛା ହୁଏ ଯାଇକି ଟିକେ ଶାନ୍ତିରେ ବସିବାକୁ, ତ ମୁଁ ଯାଏ। ଦେଖନ୍ତୁ, ସାଇବାବାଙ୍କ ଦର୍ଶନ ହେଇଗଲା। ଏଇଟା ସାଇବାବାଙ୍କର ଗୋଟେ ଧ୍ୟାନ ହଲ୍। ଏଇଟା ୱାକ୍ସ ଷ୍ଟାଚୁ ବନା ହେଇଛି, ତ ଏଇଠି ଆସିକି ଧ୍ୟାନ କରିପାରିବ। ତ ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଆପଣଙ୍କୁ କେମିତି ଲାଗିଲା, ମୋତେ କହିବେ। Thank you. ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।